ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯୁବକ ଯଶୁ ଗାଁର ଗୁପ୍ତ ଗୁମ୍ଫା ଭିତରେ ଗଲା, ଯେଉଁଠି ଏକ ଅଦ୍ଭୁତ ଶିଳା ଅଛି। ସେ ଶିଳାକୁ ଛୁଇଁବା ସହିତ ଏକ ଅଜବ ଧ୍ୱନି ଆସିଲା, ତୁମେ ଅପେକ୍ଷା କରୁନା, କାରଣ ଏହି ଗାଁର ଏକ ଅସଲ ରହସ୍ୟ ଆଉ ଅଛି। ଏବେ ଯଶୁ ଏହି ଧ୍ୱନିର ଅର୍ଥ ବୁଝିବାକୁ ଚାହୁଁଥିଲା। ଗୁମ୍ଫା ଭିତରେ ଏକ ସଂକୀର୍ଣ୍ଣ ରାସ୍ତା ଥିଲା, ଯେଉଁଠି ଏକ ଅନ୍ଧାର ଭିତରକୁ ଯାଉଥିଲା। ସେ ସେହିପରି ଗଭୀର ଭିତରକୁ ଗଲା। ଏକ ପ୍ରାଚୀନ ଲିପି ଏବଂ ଗୁପ୍ତ ଜ୍ଞାନ। ଯଶୁ ଏକ ଲମ୍ବା ଚମକୁଥିବା ଦେଉଳି ଦେଉଳି ଦିନ୍ଦିଶାଳା ଭିତରକୁ ପହଞ୍ଚିଲା। ସେ ଦେଖିଲା ପାର୍ଶ୍ୱ ଦେଉଳି ଉପରେ ଗୋଟିଏ ପ୍ରାଚୀନ ଲିପି ଲେଖା ଅଛି। ଏହା ଏତେ ପୁରୁଣା ଥିଲା ଯେ ଗାଁର କୌଣସି ଲୋକ ଏହି ଲିପିକୁ ପଢ଼ିପାରିବେ ନାହିଁ। ଯଶୁ ଏହାକୁ ଛୁଇଁବା ସହିତ ଲିପି ଏକ ଚମକ ଦେଇ ଏକ ଅଜବ ଚିତ୍ର ତିଆରି କଲା। ଏହି ଚିତ୍ରରେ ଏକ ବୃଦ୍ଧ ମହାପଣ୍ଡିତ ବସିଛନ୍ତି ଏବଂ ତାଙ୍କ ପାଖରେ ଏକ ପୁସ୍ତକ ଅଛି। ହଠାତ୍ ଏକ ଗଭୀର ସ୍ୱର ଆସିଲା, ଏହି ଗାଁର ଅସଲ ଶକ୍ତି ଗୋଟିଏ ଅଲୌକିକ ପୁସ୍ତକ ଭିତରେ ଲୁଚି ରହିଛି। ଯଦି ଏହି ପୁସ୍ତକ ଖୋଜିବ, ତାହେଲେ ତୁମେ ଏଠିରେ ଗପ ଜାଣିପାରିବ। ଏବେ ଯଶୁ ଏହି ଗପ ଏବଂ ଏହି ପୁସ୍ତକ ବିଷୟରେ ଖୋଜିବା ଲାଗିଲା। ଏହି ଅଲୌକିକ ପୁସ୍ତକ କେଉଁଠି ଅଛି? ଏହି ଗାଁ ଏତେ ଅଜବ କାହିଁକି? ପ୍ରାଚୀନ ପୁସ୍ତକର ରହସ୍ୟ। ଯଶୁ ଗୁପ୍ତ ଗୁମ୍ଫା ଭିତରେ ଏକ ପ୍ରାଚୀନ ଲିପି ଦେଖିଲା, ଯେଉଁଥିରେ ଏକ ଅଲୌକିକ ପୁସ୍ତକ ବିଷୟରେ ଉଲ୍ଲେଖ ଥିଲା। ଏବେ ସେ ସେହି ପୁସ୍ତକ ଖୋଜିବାର ଯାତ୍ରା ଆରମ୍ଭ କଲା। ଯଶୁ ଲିପିର ମଧ୍ୟରୁ ଏକ ମାନଚିତ୍ର ଦେଖିଲା, ଯେଉଁଠି ଏକ ଗୁପ୍ତ ଜଳପଥ ଦେଖାଉଥିଲା। ଏହି ପଥର ଅନ୍ତରେ ଏକ ମନ୍ତ୍ର ଲେଖା ଥିଲା, ସତ୍ୟ ଆଉ ଧୈର୍ଯ୍ୟ ହେଉ ତୁମର ଚାବି। ଏହା ନଥିଲେ ଜ୍ଞାନ ଏବଂ ଶକ୍ତିର ଦ୍ୱାର ଖୋଲିବ ନାହିଁ। ଯଶୁ ମନ୍ତ୍ରଟି ଉଚ୍ଚାରଣ କଲା ଏବଂ ହଠାତ୍ ଗୁମ୍ଫାର ଏକ ଭାଗ ଖୋଲିଗଲା। ସେ ଏକ ପାତାଳ ଜଳପଥର ମୁହାଁମୁହିଁ ହୋଇଗଲା। ଏଠିକୁ କିପରି ଆଗକୁ ଯାଇପାରିବି, ଯଶୁ ଚିନ୍ତା କଲା। ଅଚାନକ ଜଳରୁ ଏକ ପ୍ରଚଣ୍ଡ ଆବାଜ ଆସିଲା ଏବଂ ଏକ ନାଉ ଅପରିଚିତ ଭାବେ ଉପସ୍ଥିତ ହେଲା। ଏହି ନାଉ ଗୁପ୍ତ ଜଳପଥରେ ଯାଇଥିବା ଏକମାତ୍ର ଉପାୟ ଥିଲା। ଯଶୁ ନାଉରେ ଚଢ଼ିଲା। ପ୍ରାଚୀନ ମନ୍ଦିର ଏବଂ ଏକ ଅଜବ ରକ୍ଷକ। କିଛି ସମୟ ପରେ ଯଶୁ ଜଳପଥର ଅନ୍ତେ ଏକ ପ୍ରାଚୀନ ମନ୍ଦିର ଦେଖିଲା। ମନ୍ଦିରଟି ପୁରୁଣା ଓ ଜଳଙ୍ଗରେ ଘେରି ଯାଇଥିଲା, କିନ୍ତୁ ଏଠି ଏକ ଅଜବ ଆଲୋକ ଚମକୁଥିଲା। ମନ୍ଦିରର ଦ୍ୱାରରେ ଏକ ବୃଦ୍ଧ ରକ୍ଷକ ବସିଥିଲେ। ସେ ଏକ ଅଲୌକିକ ଦୃଷ୍ଟି ରଖିଥିଲେ ଏବଂ ଯଶୁ ତାଙ୍କୁ ଦେଖିବା ସହିତ ସେ ହସିଲେ। ତୁମେ ଏଠି ପହଞ୍ଚି ପାରିଲ? ଏହାର ଅର୍ଥ ହେଉଛି ତୁମେ ପ୍ରସ୍ତୁତ। କି ପାଇଁ? ଯଶୁ ଜିଜ୍ଞାସା କଲା। ପ୍ରାଚୀନ ପୁସ୍ତକ ଏଠି ଅଛି, କିନ୍ତୁ ଏହା ପାଇବାକୁ ତୁମକୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା କ'ଣ? ଏବଂ ଯଶୁ ପ୍ରାଚୀନ ପୁସ୍ତକ ହାସଲ କରିପାରିବ କି? ଯଦି ଆପଣ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।